ଜୟ ଶ୍ରୀ ଜଗନ୍ନାଥ। ରୋଷେଇର ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଯାହାକି ଆମ୍ବୁଲ ଚାରୁ ପାଣି ବନେଇବା। ଆମ୍ବୁଲ ଚାରୁ ପାଣି ବନେଇବା ପାଇଁ ଆମେ ନିହାତି ଭାତ ସହିତ ଟିକେ ଖଟା ଟିକେ ଖାଇବାକୁ ସମସ୍ତେ ଭଲ ପାଆନ୍ତି। ତେଣୁ ଚାଲନ୍ତୁ ଆମେ ବନେଇବା ଆମ୍ବୁଲରେ କେମିତି ଚାରୁ ପାଣି ବନେଇବା। ଏଇଟା ସବୁ ସବୁ ଷ୍ଟେଟ୍ରେ ସବୁ ଖାଇବାକୁ ପସନ୍ଦ କରନ୍ତି। ତ ମୁଁ ତ ବନେଇବାକୁ ଯାଉଛି। ଆମର ହେଉଛି ସବୁ ବ୍ରହ୍ମପୁର ଷ୍ଟାଇଲରେ ବା ସାଉଥ୍ ଇଣ୍ଡିଆନ୍ ପ୍ୟାଟର୍ନର ବା ବ୍ରହ୍ମପୁର ସାଇଡ଼୍ରେ ଏଇ ଚାରୁ ପାଣି ବନାନ୍ତି। କେମିତି ବନାନ୍ତି ଚାଲନ୍ତୁ ଦେଖିବା। ଏଇ ପ୍ରଥମେ ମୁଁ ଏଠି ନେଇଛି ମେଜରମେଣ୍ଟ ହିସାବରେ ନେଇଛି ରସୁଣ, କଞ୍ଚା ଲଙ୍କା, ଲୁଣ, ଏଇଠି ଶୁଖିଲା ଲଙ୍କା 2ଟା, ପିଆଜ 4ଟି, ଆମ୍ବୁଲ ଆଉ ମିଠା, ବିନା ମିଠା ବି ଆପଣ ଖାଇପାରିବେ, ଚିନି ନେଇଛି। ଏଇଠି ଭୃସୁଙ୍ଗା ପତ୍ର 2ଟା ଆଉ ଅଳ୍ପ ଟିକେ ଧଳା ବା କଳା ସୋରିଷ ଆପଣ ନେଇପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇକି ମଧ୍ୟ ଗୋଟା ଗୋଟା ଜିରା ମଧ୍ୟ ଦେଇକି କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମ୍ବୁଲ ଚାରୁ ପାଣି। ଦେଖନ୍ତୁ ସାଙ୍ଗମାନେ, ଆମର ଆମ୍ବୁଲ ପାଣି ଟକମକ ଫୁଟିଗଲାଣି। ସେଥିରେ ଲୁଣ ସ୍ୱାଦ ଅନୁସାରେ ଆଉ ଚିନି ଆଉ ସୋରିଷ ବଟା ଦେଇକି ଟକମକ ଫୁଟି ଆସିଲାଣି। ତାକୁ ଆମେ ଛୁଙ୍କିବା, ଛୁଙ୍କ ଦେବା। ଚାଲନ୍ତୁ, ହେଇ ଆସିଲାଣି ଆମ୍ବୁଲ ଚାରୁ ପାଣି, ଯାହାକି ଆମର ସମ୍ପୂର୍ଣ୍ଣ ମସଲା ଭାଜି ହେଇ ଆସିଲାଣି। ତାକୁ ଏଇନା ଆମେ ଛୁଙ୍କ ଦେବା, ତାପରେ ଟେଷ୍ଟଟା କେମିତିକା ଦେଖନ୍ତୁ। ମୁଁ ଛୁଙ୍କଟା ବର୍ତ୍ତମାନ ଦେବି, ଆମ୍ବୁଲ ଛୁଙ୍କ। ଦେଖନ୍ତୁ, ଆମ ସମ୍ପୂର୍ଣ୍ଣ ଆମ୍ବୁଲ ଚାରୁ ପାଣି, ଯାହାକି ଆମ ସାଉଥ୍ ଇଣ୍ଡିଆନରେ ମଧ୍ୟ ହୁଏ, ସବୁ ଷ୍ଟେଟ୍ରେ ଯାହାକି ଖଟାଟା ଖାଇବାକୁ ଭଲ ପାଆନ୍ତି। ତ ମୁଁ ଆଜି ଖଟା ବନେଇଛି ଆମ୍ବୁଲ ଚାରୁ ପାଣି, ଯେଟା ବ୍ରହ୍ମପୁରରେ ଫେମସ୍, ତ ବନେଇଛି। ସାଙ୍ଗମାନେ, ଆମର ଆମ୍ବୁଲ ଚାରୁ ପାଣି ସମ୍ପୂର୍ଣ୍ଣ ରୂପେ ହେଇଗଲା, ଯାହାକି ବ୍ରହ୍ମପୁର ଷ୍ଟାଇଲରେ, ବ୍ରହ୍ମପୁର ଉପାୟରେ, ଯାଇକି ବ୍ରହ୍ମପୁରରେ ଏଇଭଳିଆ ଆମ୍ବୁଲ ଚାରୁ ପାଣି ଖାଆନ୍ତି ଆଉ ତାର ଭାତ ସହିତ ମଜା ନିଅନ୍ତି। ଦେଖ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର।